ବୁଝିଥିଲା ଏଠି ଡାଇରେକ୍ଟ ଉଠିଥିଲା ରାସ୍ତା ଏଟା ପୁରା ବାମନ ଘାଟି ନାଟା ଘାଟିଟା ବାମନଟା ବାମନ ଘାଟି ବାମନ ଥର ଘୁରିକି ଆପଣ ସେପଟେ ବାହାରିବେ ଏବେ କମିଗଲା ହେଇଯାଇଛି ନହେଲେ ନା ପୁରା ବାମନଟି ଘାଟିଥିଲା ଏଟା ଏତେ ଘାଟି ଥିଲା ଘୁରି ଘୁରିକି ଆସି କନେକ୍ସନ ଅଛି ଘାଟି କୁହନ୍ତି ବାବନ ଘାଟି ବାଙ୍ଗିରିପୋଷି ଆପଣ ଜାଣିଥିବେ ବାଙ୍ଗିରିପୋଷି ରାୟରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ତ ଏଠାରେ ଆମେ ଅବସ୍ଥିତ ଅଛୁ ବହୁତ ବଡ଼ ଡେଞ୍ଜର ଘାଟି ଏଠାରେ ହାତୀ ମଧ୍ୟ ଦେଖାଦିଏ टाटा जाएगी अच्छा माने जंगल रू माल पत्थर उठाया पाए रास्ता टाटा कंपनी हाँ तो सब बेले लगी रही मार्केटिंग आसे 15 प्रोग्राम सब हो जाए अच्छा काम चलती ना प्राय मैक्सिमम